ବହୁତ ପାଖରୁ ଏ ପ୍ରକାର କହିଲେ ତ ଅନେକ ନେତା ବାହାରିବ। ଏ ପ୍ରକାର ମୁଁ ଜାଣିଛି, ମୁଁ ଗୁଡ଼ାଏ ଜିନିଷ ରିପିଟ୍ କରିପାରିଥାଇପାରେବି। ଅନେକଙ୍କର ମୋଠୁ ଜୀବନ୍ତ ସ୍ମୃତି ନିର୍ବାଚିତ ତାଙ୍କେ ଥାଇପାରେ। ଦୁଇ ତିନିଟି ଗୁଣ ମୁଁ ତାଙ୍କଠୁ ଦେଖିଛି। ରାଗ କେବେ ମୁଁ ଦେଖିନି। ମଣିଷ ଆଉ ରାଗ ତ ଅସମ୍ଭବ କଥା। ସିନେମା ହେଉଛି ମଣିଷ ନଥିଲେ ମହାପୁରୁଷ ଥିଲେ, କିନ୍ତୁ ରାଗୁ ନଥିଲେ। ଅଧୈର୍ଯ୍ୟ କେବେ ହେବାର ମୁଁ ଦେଖିନି। ଅଧୈର୍ଯ୍ୟ କେବେ ହେବାର ନାହିଁ। କାମ କେଉଁଟା ଛୋଟ କେଉଁଟା ବଡ଼ କେଉଁଟା ହିସାବ ନାହିଁ। ଜଣେ କାର୍ଯ୍ୟକର୍ତ୍ତା ଆସିଛି କିଛି ଗୋଟେ ପ୍ରସଙ୍ଗ ନେଇକି ତାକୁ ସମାଧାନ ଦେବା, ଏଇ ପାଇଁ ବୋଧ ହୁଏ ଶ୍ରୀନିବାସଜୀ ଜନ୍ମ ହିଁ ନେଇଥିଲେ। ଯେମିତି ପ୍ରସନ୍ନ ଭାଇ ତାଙ୍କ ଯେଉଁ ଅନୁଭବ କରୁଥିଲେ, ଆମେ ଅନେକ କାର୍ଯ୍ୟକର୍ତ୍ତା ବ୍ୟକ୍ତିଗତ ଜୀବନର କଷ୍ଟ ହଉ, ବ୍ୟକ୍ତିଗତ ମନର ପ୍ରବାସର ଉତ୍ତାଳ ହଉ, କିମ୍ବା କୌଣସି ଉପଲବ୍ଧିର ଉତ୍ତଙ୍ଗ ହଉ, ୟାକୁ ଶ୍ରୀନିବାସଜୀଙ୍କ ପାଖରେ ପହଞ୍ଚାଇବା। ଦୁଃଖ ବେଳେ ବି ପହଞ୍ଚାଇବା, ସୁଖ ବେଳେ ବି ପହଞ୍ଚିବା। ଯେମିତି ମୋତେ ତ ଲାଗେ, ମୁଁ ସମ୍ବଲପୁରକୁ ଏପଟ ସେପଟ ଯାଇକି ଥରେ ଆସିଲା ପରେ ଶ୍ରୀନିବାସଜୀଙ୍କ ପାଖରେ 15 ଦିନକୁ ଥରେ ଯାଇକି ମୋର ପୁରା ବିଶ୍ୱ, ମୁଁ କରୁଥିଲି ଛାତ୍ର ସଂଗଠନ, ସେ ସେତେବେଳେ ବନବାସୀ କଲ୍ୟାଣ ଆଶ୍ରମ କାମ କରୁଥିଲେ। କିନ୍ତୁ ବୋଧ ହୁଏ ଆମ ବିଚାର କରିବାର କେଉଁ ସଂଗଠନ ନଥିବ ଯେଉଁ ସଂଗଠନ ଯାଇକି ତାଙ୍କୁ ତାଙ୍କ ସମସ୍ୟା ବିଷୟରେ କହୁନଥିବ। ଶିଶୁ ମନ୍ଦିର ହଉ, ଭାରତୀୟ ଜନତା ପାର୍ଟି ହଉ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହଉ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, କଲ୍ୟାଣ ଆଶ୍ରମ ହଉ, ବିଶ୍ୱଜ୍ୟୋତି ପରିଷଦ, ଯେତେ ସବୁ ଆମର ଦୁନିଆ ଥିଲା, ସବୁ ଦୁନିଆ ଯାଇକି ଶ୍ରୀନିବାସଜୀଙ୍କ ପାଖରେ ପହଞ୍ଚୁଥିଲେ ଆଉ ତାଙ୍କ ବିଷୟ କହୁଥିଲେ। ଏଇଟା କେଉଁଠି କୁହାଯାଇପାରେ? ଯେଉଁଠି କୁହାଯାଇପାରିବ, ବହୁତ ଛୋଟ କଥା, ଲେକିନ୍ ଯେଉଁଠି କୁହାଯାଇପାରିବ, ସବୁଠି କୁହାଯାଇପାରିବନି। ତା ଭିତରେ ମୁଁ ଦେଖିଛି ସମାଜର କିଛି ଲୋକ ଆସୁଥିଲେ ବ୍ୟକ୍ତିଗତ କଥା ନେଇକି, ବହୁତ ସାମାନ୍ୟ ସ୍ୱୟଂସେବକ ଆସୁଥିଲେ, ନିବାଜୀ ଘରେ ଏ ପ୍ରକାର ଅସୁବିଧା ଅଛି, ନିବାଜୀ ଶୁଣିକି ତାକୁ ଏପଟେ ବାହାର କରୁନଥିଲେ, ତାର ସମାଧାନ ରାସ୍ତା ବାହାର କରୁଥିଲେ, ତାଙ୍କ ଦ୍ୱାରା ଯାହା ସମ୍ଭବ ହଉଥିଲା। ଇଏ କିଏ କରେ? ଏକ ସମ୍ବେଦନଶୀଳ ବ୍ୟକ୍ତି ହିଁ କରେ। ତେଣୁ ଶ୍ରୀନିବାସଜୀଙ୍କ ଉପରେ ଯଦି ସାହିତ୍ୟର ଯେତେ ଉପମା ଖୋଜାଯାଇପାରେ, ଦରଦୀ ବ୍ୟକ୍ତି, ସମ୍ବେଦନଶୀଳ ବ୍ୟକ୍ତିତ୍ୱ, ଚିନ୍ତାଶୀଳ ବ୍ୟକ୍ତିତ୍ୱ, ଅଧ୍ୟୟନଶୀଳ ବ୍ୟକ୍ତିତ୍ୱ, ଦାୟିତ୍ୱବାନ ବ୍ୟକ୍ତିତ୍ୱ, ଯଦି ସାହିତ୍ୟର ଉପମା ଗୁଡ଼ିକୁ ଏକାଠି କରାଯାଏ ତାହେଲେ କମ୍ ପଡ଼ିବ। ଶ୍ରୀନିବାସଜୀଙ୍କ ପାଖରେ ଏତେ ପଜିଟିଭିଟି ତାଙ୍କର ବ୍ୟକ୍ତିତ୍ୱ ସାଙ୍ଗରେ ଯୋଡ଼ି ହେଇକି ଥିଲା। ଆଜି ସେଭଳିଆ ପୁଣ୍ୟାତ୍ମାଙ୍କର ଚତୁର୍ଥ ଶ୍ରଦ୍ଧା ବାର୍ଷିକୀରେ ଆମେ ଏକାଠି ହେଇଛନ୍ତି। ମୋର ପୁରା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପୁନର୍ଜନ୍ମ ତ ଏ ଭିତରେ ଦେଇ ସାରିଥିଲେ, କାରଣ ଏତେ ପୁଣ୍ୟ ପରେ ମଣିଷ ଜନ୍ମ ତ ନିଶ୍ଚିତ ଭାବେ ଆଉ ଥରେ ହେଇସାରିଥିବ। କାରଣ ଶ୍ରୀନିବାସଜୀ ମୁଁ କହିବି ତାଙ୍କୁ ଆଖ ପାଖ ରଖନ୍ତୁ, ଶ୍ରୀନିବାସଜୀ ମାନେ ଆହୁରି ଦରକାର ସମାଜରେ, ଶ୍ରୀନିବାସଜୀ ମାନେ ଆଉ ଥରେ ଜନ୍ମ ନିଅନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେବାରେ ସମ୍ଭାଳିବାରେ ତାଙ୍କର ଭୂମିକା ନିର୍ବାହ କରନ୍ତୁ, ଏଇଟା ମହାପ୍ରଭୁଙ୍କ ପାଖରେ ମୁଁ କାମନା କରିବି। ବନ୍ଧୁଗଣ, ପୁରୁଷୋତ୍ତମ ଭାଇ ବୁଦ୍ଧିଆ ଲୋକ, ସିଏ ମୋର ଆଜି ପରୀକ୍ଷା ଦେବା ପାଇଁ ବି ନିଷ୍ପତ୍ତି କରିଛନ୍ତି। ପରୀକ୍ଷା ଏ ପାଇଁ ନେବାକୁ ଗଲେ ତୁ ଶିକ୍ଷାମନ୍ତ୍ରୀ ହେଇକି କହୁଛୁ, ଟିକେ ଦେଖ ଆମ ଆଗରେ ଶିକ୍ଷା ଆଜି ପରୀକ୍ଷା ଦେ, ଆଡ଼େ ବତା ଅଛି କି ଏଠି ଶିକ୍ଷାନୀତି ମାନେ କ'ଣ? ରାଷ୍ଟ୍ରୀୟ ଶିକ୍ଷାନୀତିରେ ପୁଣି ପ୍ରସନ୍ନ ଭାଇ ସାଙ୍ଗେ ତୋର କଥା ହେଇଯାଇ, ତ ପ୍ରସନ୍ନ ଭାଇ ପୁଣି ଆଉ ଦୁଇ ତିନି ଉପମା ଲଗେଇଲେ, କିନ୍ତୁ ପ୍ରସନ୍ନ ଭାଇ ବି ଭାଷାରେ ବହୁତ ଧନୀ, ପାର୍ଲାମେଣ୍ଟ ହଉ କିମ୍ବା ରାଜ୍ୟ ବିଧାନସଭା ହଉ କିମ୍ବା କୌଣସି ଜନସଭାରେ ପ୍ରସନ୍ନ ଭାଇଙ୍କର, ପ୍ରସନ୍ନ ଆପଣ ଯେ କୁନ୍ଦୁରୁବେଳା ଉପସ୍ଥାନ ମନେ ଅଛି, ପ୍ରସନ୍ନ ଭାଇ ଜନସଭାରେ ଆମେ ଶୁଣିଥିଲୁ ଆଡ଼ଭାନୀଙ୍କ ସାମ୍ନାରେ ଭାଷଣ ଦେଉଥିଲେ, ସେଠି କୁନ୍ଦୁରୁବେଳା, ଆଜି ରାଜନୀତିରେ କିଏ କେଉଁଠି କୁନ୍ଦୁରୁବେଳା ଅଛି ତାକୁ ହିସାବ କରିବା ପାଇଁ ପଡ଼ିବ, ସିଏ ମୁଁ ମିଶିକି ଆଉ ଥରେ ହିସାବ କରିବି, କୁନ୍ଦୁରୁବେଳାଟା କୁଆଡ଼େ ଗଲା, କିଏ କୁନ୍ଦୁରୁବେଳା ପାଖରେ ଅଛି ଆଉ ଥରେ ହିସାବ କରିବା କେବେ। ଭାଷାରେ କିଛି ଆଜି ବହୁତ କଥା କୁହାଗଲା ଯେ ଶିକ୍ଷାନୀତିଟା କ'ଣ, ମୁଁ ଯଦି ସଂକ୍ଷେପରେ ଆଜି ଉଚିତ ହେବ ଶ୍ରୀନିବାସଜୀଙ୍କର ଶ୍ରଦ୍ଧାବାର୍ଷିକୀରେ ପୁରୁଷୋତ୍ତମ ଭାଇ ଆଉ ଟ୍ରଷ୍ଟ ତରଫରୁ ସୁବିଚାର କରାଯାଇଛି, ଏଇଟା କେବଳ ଗୋଟେ ବ୍ୟକ୍ତିକୁ ତାର ସୁକୃତିକୁ ମନେ ପକାଇକି, ମୋ ମାମୁଁର ନିଶ ଥିଲା ଆଉ ସମସ୍ତଙ୍କ ନଥିଲା ଏ ପ୍ରକାରର ପରମ୍ପରା ତିଆରି ନ କରାଯାଉ। ଯଦି ସମାଜର 50 ବିଦ୍ୱତ୍ ଏକାଠି ହେବେ ତାହେଲେ ସମାଜ ସମ୍ପର୍କରେ ଚିନ୍ତା ବି କରିବା ଦରକାର, ଭବିଷ୍ୟତ ବିଷୟରେ କଳ୍ପନା କରିବା ଦରକାର, ହଉଥିବା ଘଟଣା ସମ୍ପର୍କରେ ଅବଗତ ହେବା ଦରକାର। ଆଜି ମୋର ସୌଭାଗ୍ୟ, ମୋତେ ଅବସର ଦିଆଯାଇଛି ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଭାବେ, ନରେନ୍ଦ୍ର ମୋଦି ସରକାରର ଶିକ୍ଷାମନ୍ତ୍ରୀ ଭାବେ
ଏଇପାଇଁ ମୁଁ କହିଲି ନରେନ୍ଦ୍ର ମୋଦି ସରକାର ବିଗତ 75 ବର୍ଷ ଭିତରେ ଦିଲ୍ଲୀରେ ଅନେକ ସରକାରଙ୍କର ଦାୟିତ୍ୱ ଅଛି କିନ୍ତୁ ନା ଭୂତ ନା ଭବିଷ୍ୟତ ଏଇ ଭଳିଆ ଏକ ନେତୃତ୍ୱ ଆଜି ଦିଲ୍ଲୀ ସରକାରରେ ଅଛି ଆଜି ସେଇ ସରକାର ଅଂଶ ଭାବେ ଯଦି ମୁଁ ପ୍ରଜାତନ୍ତ୍ରକୁ ସମ୍ମାନ ରଖିକି କିଛି ସମାଜର ପ୍ରବୁଦ୍ଧ ଲୋକମାନଙ୍କ ଆଗରେ ଉତ୍ତରଦାୟୀ ହେବା ପାଇଁ ଚାହୁଁଛି ମୁଁ ଆଜି ସକାଳେ ସମ୍ବଲପୁର ୟୁନିଭର୍ସିଟିର ଗୋଟିଏ ରାଷ୍ଟ୍ରୀୟ ଶିକ୍ଷାନୀତି ସମ୍ବନ୍ଧିତ ସମ୍ମିଳନୀରେ ଉଲ୍ଲେଖ କରିଛି ମୋତେ ଆଜି ସୌଭାଗ୍ୟ ମିଳିଛି ମୋତେ ଆଜି ସୌଭାଗ୍ୟ ମିଳିଥିଲା ସକାଳେ ନବଗଠିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭାରତବର୍ଷରେ ଏବେ ଏବେ ଗତ ସପ୍ତାହରେ ମୁଁ ଗୋଟିଏ ବିଲ୍ ଆଗତ କରିଛି ଯେଉଁଥିରେ କି 21ତମ ଆଇଆଇଏମ୍ ହେବ ଯେତେବେଳେ 13ଟି ଆଇଆଇଏମ୍ ହୋଇସାରିଥିଲା ତାପରେ ପ୍ରଧାନମନ୍ତ୍ରୀ 2015-16ରେ ଆଉ 7ଟି ଆଇଆଇଏମ୍ କଲେ ତା ଭାଗରେ ଆମର ସମ୍ବଲପୁରରେ ଗୋଟିଏ ପଡ଼ୁଛି ସମ୍ବଲପୁର ଆଇଆଇଏମ୍ର କାମ ପୁରା ହୋଇସାରିଛି ସମ୍ବଲପୁରର ଆଇଆଇଏମ୍ର ଲୋକାର୍ପଣ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କର କରକମଳିରେ କରାଇବା ପ୍ରଧାନମନ୍ତ୍ରୀ ଆସନ୍ତୁ ଏଇଟା ମୋର ବି ଇଚ୍ଛା ଅଛି ସମ୍ବଲପୁରରେ ଆସିକି ସମାଜକୁ ଆଇଆଇଏମ୍କୁ ସମର୍ପଣ କରିକି ଯାଆନ୍ତୁ